ଶହୀଦ ଭଗତ ସିଂ ଜଣେ ବିଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ରୂପେ ପରିଚିତ, ଯାହାଙ୍କର ଜନ୍ମ 1907 ସେପ୍ଟେମ୍ବର ମାସ 28 ତାରିଖରେ ହୋଇଥିଲା। ପଞ୍ଜାବର ଲାୟଲପୁର ଜିଲ୍ଲାର ବଙ୍ଗା ଗ୍ରାମର ଏକ ଧନୀ ପରିବାରରେ ଜନ୍ମଗ୍ରହଣ ନେଇଥିଲେ ଭଗତ ସିଂ। ପିତାଙ୍କ ନାମ ଥିଲା ସର୍ଦ୍ଦାର କିଶନ ସିଂ ଓ ମାତାଙ୍କ ନାମ ଥିଲା ବିଦ୍ୟାବତୀ। ଭଗତ ସିଂ ଦୟାନନ୍ଦ ଆଙ୍ଗ୍ଲୋବେଦିକ ସ୍କୁଲରେ ବିଦ୍ୟା ଅଧ୍ୟୟନ ଆରମ୍ଭ କରିଥିଲେ। ମ୍ୟାଟ୍ରିକ୍ ପାସ୍ କରି ଏକ ଜାତୀୟ ମହାବିଦ୍ୟାଳୟର ନାମ ଲେଖାଇଥିଲେ ଭଗତ ସିଂ। ଏହି କଲେଜରେ କ୍ରାନ୍ତିକାରୀ ବୀର ସୁଖଦେବ ଏବଂ ଯଶପାଲଙ୍କ ସ୍ପନ୍ସର୍ସରେ ଆସି ଦେଶକୁ ସ୍ୱାଧୀନ କରିବାର ସ୍ୱପ୍ନରେ ମସଗୁଲ ହୋଇଥିଲେ। ଭଗତ ସିଂ ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ, ଅକାଳୀ ଦଳରେ ମିଶିଲେ, କିନ୍ତୁ ଦଳର କର୍ମକର୍ତ୍ତାଙ୍କୁ ଗିରଫ କରାଯିବାରୁ ଭଗତ ସିଂ ପଳାଇ ଆସିଲେ କାନପୁର। ସେଠାରେ ହିନ୍ଦୁସ୍ତାନ ରିପବ୍ଲିକାନ ଆର୍ମିରେ ଯୋଗ ଦେଲେ। ଦେଶକୁ ସ୍ୱାଧୀନ ନ କରାଇବା ପର୍ଯ୍ୟନ୍ତ ବିବାହ ବନ୍ଧନରେ ଆବଦ୍ଧ ନ ହେବା ପାଇଁ ଶପଥ ନେଲେ। ଅକାଳୀ ଆନ୍ଦୋଳନ କ୍ରମେ ବ୍ୟାପକ ହୋଇଉଠିଲା। ଭଗତ ସିଂଙ୍କ ନାମରେ ୱାରେଣ୍ଟ ଜାରି ହେଲା, କିନ୍ତୁ ଗିରଫ ହେବା ଆଗରୁ ସେ ଲାହୋର ଚାଲି ଆସିଲେ। ତାପରେ ସେଠାରେ ଦିଲ୍ଲୀରେ ସାକ୍ଷାତ ହେଲା ଦେଶପ୍ରେମୀ ଚନ୍ଦ୍ରଶେଖର ଆଜାଦଙ୍କ ସହିତ। ସାଇମନ କମିଶନ ବିରୁଦ୍ଧରେ ଆରମ୍ଭ ହେଲା ଆନ୍ଦୋଳନ। ପୁଲିସର ଦମନ ନୀଳା ଚାଲିଥାଏ। ଲାଲା ଲାଜପତ ରାୟ ପୁଲିସ କୋରାତରେ ଶିକାର ହେଲେ। ଏହି ଘଟଣାରେ ବ୍ୟଥିତ ହୋଇ ଭଗତ ସିଂ ନିଜର ସାଥୀମାନଙ୍କ ସହିତ ଗୁଳି କରି ସର୍ଜେଣ୍ଟ ସାଣ୍ଡର୍ସଙ୍କୁ ହତ୍ୟା କଲେ। ଦିଲ୍ଲୀ ଆସେମ୍ବ୍ଲି ବୋମା ମାଡ଼ରେ ଉଡ଼ାଇ ଦେବା ଲାଗି ସ୍ଥିର କଲେ ଭଗତ ସିଂ। ବିଭିନ୍ନ ସ୍ଥାନରେ ବୋମା ମାଡ଼ କରି ଇଂରେଜ ସରକାରଙ୍କୁ ଭୟଭୀତ କରାଇବା ଥିଲା ତାଙ୍କର ଉଦ୍ଦେଶ୍ୟ। ଖବର ମିଳିଲା ହୋଲି ଉତ୍ସବ ଦିନ ସଚିବ ଏବଂ ସରକାରୀ ସଦସ୍ୟମାନଙ୍କର ଏହି ବୈଠକରେ ଭାଇସରାୟ ଯୋଗ ଦେବେ। ଭଗତ ସିଂ ଆଗେଇ ଆସିଲେ ଆସେମ୍ବ୍ଲି ଉପରେ ବୋମା ମାଡ଼ କରିବା ପାଇଁ। ଶେଷରେ କିନ୍ତୁ ତାଙ୍କୁ କାରାଦଣ୍ଡ ମିଳିଲା ଭଗତ ସିଂଙ୍କୁ। ଜେଲ୍ର ନିର୍ଯାତନା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ସତ୍ୟ, କିନ୍ତୁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ 1931 ମାର୍ଚ୍ଚ 23 ତାରିଖ ଦିନ ସନ୍ଧ୍ୟା 7:33 ଫାଶୀ ଖୁଣ୍ଟରେ ଝୁଲାଇ ଦିଆଗଲା। ଫାଶୀରେ ଝୁଲିବା ଆଗରୁ ସେ ହସି ହସି ବୀର ଦର୍ପରେ ଭାରତ ମାତାର ଜୟଗାନ କରିଥିଲେ ବୀର ଭଗତ ସିଂ। ଆଜି କିନ୍ତୁ ସେ ନାହାନ୍ତି, କିନ୍ତୁ ସମସ୍ତଙ୍କ ହୃଦୟରେ ଅମର ବୀର ହୋଇ ରହିଛନ୍ତି ଶହୀଦ ଭଗତ ସିଂ। ଆଶା କରୁଛି ଫ୍ରେଣ୍ଡସ୍, ଭଗତ ସିଂଙ୍କ ଉପରେ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।